ଆମେରିକା ଆଫଗାନ ଆକାଶରେ ଏୟାର ଷ୍ଟ୍ରାଇକ୍ ଆଇଏସ୍ଆଇଏସ୍ କେର ଆଡ୍ଡାରେ ଡ୍ରୋନ୍ ଧମାକା ନିପାତ ହେଲା କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ କାବୁଲ ବିମାନ ବନ୍ଦର ବାହାରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣର ମାତ୍ର 48 ଘଣ୍ଟା ନ ପୂର୍ଣ୍ଣ ଆଫଗାନିସ୍ତାନରେ ଡ୍ରୋନ୍ ଆଟାକ୍ କରି ପ୍ରତିଶୋଧ ନେଇଛି ଆମେରିକା ବିସ୍ଫୋରଣ କରିଥିବା ଆତଙ୍କବାଦୀ ଗୋଷ୍ଠୀ ଆଇଏସ୍ଆଇଏସ୍ କେର ଆଡ୍ଡାରେ କରିଛି ଏୟାର ଷ୍ଟ୍ରାଇକ୍ ଆଫଗାନିସ୍ତାନର ନାଙ୍ଗରା ପ୍ରଦେଶରେ ଶନିବାର ଆମେରିକା ଡ୍ରୋନ୍ ଆକ୍ରମଣ କରି ଆଫଗାନିସ୍ତାନର ଆତଙ୍କବାଦକୁ ପୁଣି ଦେଇଛି କଡ଼ା ଜବାବ ଏହି ଆକ୍ରମଣରେ କାବୁଲ ବିମାନ ବନ୍ଦରରେ ହୋଇଥିବା ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି ଏଥିସହିତ ଆମେରିକା ନିଜ ଦେଶର ନାଗରିକମାନଙ୍କୁ ତୁରନ୍ତ କାବୁଲ ବିମାନ ବନ୍ଦର ଛାଡ଼ି ଚାଲିଯିବାକୁ କହିଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ଆକ୍ରମଣ ପରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଆମେ ମାଷ୍ଟର ମାଇଣ୍ଡକୁ ହତ୍ୟା କରିଛୁ ଏଥିରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନାହିଁ ତେବେ କାବୁଲ ବିମାନ ବନ୍ଦର ବିସ୍ଫୋରଣ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦୋଷୀକୁ ଖୋଜି ଖୋଜି ଦଣ୍ଡ ଦିଆଯିବ ବୋଲି କହିଥିଲେ ସେ କଥାକୁ ତୁରନ୍ତ କାର୍ଯ୍ୟରେ ପରିଣତ କରିଛି ଆମେରିକା ସୂଚନା ଯୋଗ୍ୟ କାବୁଲ ବିମାନ ବନ୍ଦରରେ ଗୁରୁବାର ସନ୍ଧ୍ୟାରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା ଏହି ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 170 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି ଏହି ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ କେ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଥିଲା ଏହାପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶବାସୀଙ୍କୁ ସମ୍ବୋଧିତ କରି ଏହାର ପ୍ରତିଶୋଧ ନିଆଯିବ ବୋଲି କହିଥିଲେ ତେବେ ଆଗକୁ ମଧ୍ୟ ଆଫଗାନିସ୍ତାନରେ ଆହୁରି ବଡ଼ ଆତଙ୍କବାଦୀ ଆକ୍ରମଣ ହେବାର ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି ତେଣୁ ଏ ଦିଗରେ ଆମେରିକାର ଆଭିମୁଖ୍ୟ କିପରି ରହିବ ସେ ନେଇ ସମସ୍ତଙ୍କର ନଜର ରହିଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍